ଯେନ୍ଟାକି ଦଣ୍ଡ ଜଗତର ଦଣ୍ଡ ସମ୍ରାଟ ଶ୍ରୀଯୁକ୍ତ ରସିକ ସାହୁ ସାହେବଙ୍କୁ ସେ ତାଙ୍କର ଦୀପକ ବକ୍ତବ୍ୟ ରଖିବେ। ଏଠାରେ ଉପସ୍ଥିତ ଥିବା ସମସ୍ତ ସମ୍ମାନୀୟ ଗୁରୁ ବ୍ରାହ୍ମଣ ଏବଂ ବୈଜ୍ଞାନିକ ସବୁ ଜୁହାର আর বৈষ্ণব মানে সান সমস্ত মোর হার্দিক অভিনন্দন। আজি পবিত্র নোয়াখাই ভেটঘাট অবসরে হেরাକୁ ଯାଉଛି ବଲାଙ୍ଗୀର ଜିଲ୍ଲା ଦଣ୍ଡକଳା ସଂଘ ତରଫରୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ଏଇଟା ଗୋଟେ ବହୁତ ଖୁସି କଥା। तो ई अवसर में कि धर्मकला समस्त अनुरोध करी जे आपण भितर कौन खराब मनोभाव कौन भक्ति बोले भी जब जहाँ संस्कार से आपण आम जेन जगह बुझी पार्छ आपण निश्चित भाव में पहुँचाऊ ଯେକୌଣସି ଅସୁବିଧା ହେବା ଆମର ବନ୍ଧୁଙ୍କର ଆମକୁ ଯୋଗାଯୋଗ କର ଯେନ୍ତାବେଳେ ଆପଣ ଆଗେ ଯାଇପାରିବେ ନିଶ୍ଚିତ ଆମେ ଦିଗ୍ଦର୍ଶନ ରଖୁ। ଆଉ ଗୋଟେ କଥା ଦଣ୍ଡ ସଂସ୍କୃତି ହେଉଛି ଗୋଟେ ମହାନ ସଂସ୍କୃତି। ଏ ମହାନ ସଂସ୍କୃତି ଭିତରେ କୌଣସି ଜିନିଷରେ ଆପଣମାନେ ବୈରିକ କର ଆପଣ ନାଇଁ ଭାବନ୍ ଯେ ମୁଇଁ ଖରାପ କି ଗାଳି आपको भल सम्मान मिलवा आउ निश्चित भाव में भल जगह पहुँचे से भल वक्तव्य मुझे कर ସମସ୍ତେ ଟିକେ କରତାଳି ଦେବା। ଏବେ ମୁଇଁ ଅନୁରୋଧ ରଖିଛେ ପଶ୍ଚିମ ଓଡ଼ିଶା ଦଣ୍ଡ ମହାସଂଘର ସଭାପତି ଶ୍ରୀଯୁକ୍ତ ବସୁଦେବ ସାର୍ଙ୍କୁ ସେ ଦୀପକ କହିବେ। हेलो मोर गुरुजन मोर जोहार और मोर धान भाई बहन मोर कोटि कोटि आशीर्वाद है गोटे जोड़े कागज जोड़े गोटे आशीर्वाद मुझे छुटिया होते कलाकार थे मुझे तो दरकार पचे सप्ताह एवं
ମୋ ନାଟକ ପ୍ରିୟ ନାହିଁ ଏଇଟା ରସିକ ସାହୁ ବିପି ବର୍ଜ ଆଉ ଚାରୁ ହେଇଗଲା ବାଣି ବାବୁ ହଁ ଇମାନେ ଗଲେ ଗାଁ ପୁରା ବୁଲି ଯାଇଥିଲା କିଏ ଦେଖୁଥାଏ ନାହିଁ କି ଧରୁଥାଏ ନାହିଁ କିଛି କରୁଥାଏ ନାହିଁ ମୁଁ ଏଥିରେ ଭଗବାନ ପାଖରେ ପାଠ କରୁଥିଲି ଏବଂ ସେ ସମୟରେ କାରଣ ଭାବିଲି ଯେ ଗୋଟେ କଥା ପିଲାମାନେ ତ ସବୁ କାମ କରୁଛନ୍ ଏଠି ଗୋଟେ ନୂଆ ଆୟୋଜନ ଗଲେ କେତେ ଆଶା ହେଉଛି ମୋର ପଚାରିଲି ଆଉ ଅନେକ କଳାକାରମାନଙ୍କୁ ବୁଝିଲି ଯେ ତୁ ଯେଟା ଭାବୁଛୁ ତୋର ଭଲ କଥା ଭାବୁଛୁ ଆଉ ଗଲେ ବଢ଼ିଆ ହବ ସେଠୁ ଦୁଇଟା ରୂପେ ଖୋଲିକିରି ମୁଇଁ କେନ୍ସି ରୂପେ ଗଣନା ଚାଲୁଛେ ହେଠି ବୋଲିକେ ସେଠି ଗୋଟେ ଗଣକେ ମୁଇଁ ଟୁଗେଲ ଚାଲୁଛେ ଲାଗି ମୁଁ ଆରମ୍ଭ କରିଥିଲି ಇದು ಅಂದರೆ ବହୁତ ଦିନ ଚଲଲା ପରେ ଇ କଥାବାର୍ତ୍ତା ତ ଇହାଦେ ଯାହା ଖବର ପାଉଛେ ଯେନ୍ ଯୋଉଟେ କହିଲେ ଯେ ମୁଇଁ ଟୁକେଲ ଟାଉନ୍ ଆରମ୍ଭ କରିଥିଲି ସେଟା ତ 200 ଯାଏ ଟୁକେଲ ବାହାରିଲେ ନ ଇଟା ଗୋଟେ ବଡ଼ କଥା ଆଜ୍ଞା ବଡ଼ କଥା ନେଇ ପାରେ 200 ଉପରେ ସେ କଣ ନେଇ ପାବ ସେଥିରେ ମୋ ଛାତି ଭୁଲି ଉଠିছে ତାପରେ ମୋର ପହଲା ପର୍ଯ୍ୟନ୍ତ ମୁଁ ଗୋଟେ ଡୋରପାଟି ମ୍ୟାନେଜର ଉଠିଆ ଦ୍ୱାରା ଟୁକେଲ ଡୋରପାଟି ମ୍ୟାନେଜର ହେଇଥିଲି ଆମେ ଇଟାର ଗୋଟେ ପୂର୍ବ ଓଡ଼ିଶା ବୋଲି ଡାକିଦେଲେ ଯେ ତୁଇ ଆମେ ଗୋଟେ ଆମେ ଗୋଟେ ସଂଘ ତିଆରି କରୁଛୁ ମୁଇଁ ଯେତେବେଳେ ଗଲି ପୂର୍ବ ଓଡ଼ିଶାରେ ଯେ ଭାଇ ବଟିଆ ମାନେ ଘର ଲଗା ଯେ ଧୀରେ ଧୀରେ ଯିବେ ଭାଇ ମୁଁ ବଟିଆ କହିଦେଲି ନା ଯେ ଭାଇ ଧୀରେ ଧୀରେ ଯିବେ ମୋର କଥାରେ ତ ଯଦି କଳାକାର ମାନେ ଯେ ଧାନ ପାଇସନ୍ ତାହେଲେ ସେ ଧାନରେ ଯେ ଦେବ ମତେ ଏକଲା ନାହିଁ ମୋର ଭାଇ ବୁହେଁ ଦଦା ଟକା ବୋବା କେତେନି କେତେନି ଅଛନ୍ ଯେ ତମକୁ ମୁଇଁ ଟକା ପଇସା ନେଇ ମାରବା ସରକାର ଯେନ୍ଟା ଦେସି ସେଟାର ଭାଗ ଦେବାକୁ ପଶ୍ଚିମ ଓଡ଼ିଶାର କଳାକାରମାନଙ୍କୁ ଗଲେ ସେଠି ମୁଁ ଦେଲି ଏବଂ କାଲି ତାର ମିଟିଂ ଥିଲା କାଲି ଏଥିପାଇଁ ଭୁବନେଶ୍ୱରରେ ମିଟିଂ ହେଉଥିଲା ଆମର 30ଟା ଜିଲ୍ଲାରେ ଗୋଟେ ମହାସଂଘ ତିଆରି ହେଇছে আর ସେ ମହାସଂଘରେ କହିପାରିছে ଯେ ତାର ଗୋଟେ ସମ୍ବୋଧନା ସଭା ହେବା ପୁରୀରେ ডিসেম্বর 31 তারিখ দিନ ଶ୍ରୀକ୍ଷେତ୍ର ମାନେ ସମ୍ମାନରେ କଳାକାରମାନଙ୍କୁ ସେମାନେ ସମ୍ମାନିତ ହବ ବୋଲିକିରି ନିଷ୍ପତ୍ତି ନେଇଛନ୍ ଏବଂ ଯେନ୍ କଳାକାର ଭାଇମାନେ ଚାହିଁବେ ସମ୍ମତି ଦେବା ଲାଗି ମୁଇଁ ସେମାନଙ୍କୁ ପୁରୀରେ ସମ୍ବୋଧିତ କରିପାରିବି ଶ୍ରୀକ୍ଷେତ୍ର ସମ୍ମାନ ସମ୍ବୋଧିତ କରିପାରିବି ରାଜ୍ୟସ୍ତରୀୟ ସମ୍ମାନ ଏଇଟା ଗୋଟେ ଜିଲ୍ଲାର ଭାବେ 30ଟା ଜିଲ୍ଲାରେ ଯେ ମହାସଂଘ ହେଇছে ସେ ମହାସଂଘରେ ମୁଇଁ ମୋର ଭାଇମାନଙ୍କୁ ଭାଇମାନଙ୍କୁ ମୋର କକା ବାବା ଯାହା ଯିଏ ଯାବା ସବୁକୁ ଗୋଟେ ସମ୍ବୋଧିତ କରିବି ତାପରେ